ହ୍ୟାଲୋ। ଭଲ। ଆଉ କଣ ସବୁ ଭଲ? ହଁ ଭାଇ ସବୁ ଭଲ ଯେ କିଏ କହୁଥିଲେ? କଣ ଚିହ୍ନି ପାରୁନୁ ମୁଁ ରେ ବିନାୟକ। ଓ ବିନାୟକ ଭାଇରେ ଆଉ କଣ ସବୁ ଭଲ ତ? ହଁ ମୁଁ ଭଲ ଅଛି ଯେ ତୋର କଣ ଚାଲିଛି? ହଁ ଭାଇ ମୋର ସବୁ ଭଲ ଆଉ ତୋର କଣ କହ? ହଁ ସବୁ ଭଲ ଯେ ପବଜିଟା ବେନ୍ ହେଲା ଯେ ଦୁଃଖ ଲାଗୁଛି ଆଉ। ତୋର ଭାଇ କଣ ହଉଛି ଆଉ ଆମେ ତ ପାଟି ଫ୍ରି ଫାୟାର ଆଉ। ହଁ ଭାଇ ସେଇଟା ପରା। ତମେ ତ ପବଜି ବାଲା ଆଉ ଫ୍ରି ଫାୟାର ଆ ଖେଳିବା ତ ଆଉ। ହଁ ସେଇଟା ଏକା ଆଉଥରେ ଟ୍ରାଏ କରିବା ଆଉ ଦେଖିବା। ହଁ ଆ ଜଲ୍ଦି ଆ। ହଁ ଆଉ କଣ କହ? ମୁଁ କଣ କହିବି ତୁ କହ? ଆଉ ଘରେ ସବୁ ଭଲ? ହଁ ସବୁ ଭଲ ଅଛି ଆଉ ତମ ଘରେ? ହଁ ସବୁ ଭଲ। ହଉ। ହଁ ଭାଇ ଆଉ କଣ ଖବର କହ? ମୁଁ କଣ କହିବି ତୁ କହ? ହଁ ତୁ କହୁନୁ ଆଉ କଣ କହ? ମୁଁ କଣ କହିବି ତୁ କଲ୍ କଲୁ ନା ତୁ କହ? ହଁ ହଉ ରାଗି ଯାଉଛ ଆଉ। ଆବେ ଶଳା ମୁଁ ରାଗୁନି ବେ। ତୁ କଣ କହୁ ବୋଲି କଲ୍ କଲି କହୁନୁ କିଛି? ନାଇଁ ଭାଇ ମୋର ଆଉ କିଛି କହିବାର ନାହିଁ ରଖେ ହେଲା। କିଛି କାମ ନଥାଏ ଯଦି ଛାଡ ଆଉ କଲ୍ କରିବି। ବବୁଲୁ ହ୍ୟାଲୋ ହ୍ୟାଲୋ ଭାଇ। ହଁ ଆଉ କଣ କହ?